ଲୁମ୍ବର୍ଗ 2021 ଗ୍ଲୋବାଲ୍ ମେୟର୍ସ ଚ୍ୟାଲେଞ୍ଜ ବିଶ୍ୱର 50ଟି ସହର ଭିତରେ ସ୍ଥାନ ପାଇଲା ରାଉରକେଲା। ଅଭିନବ ପ୍ରକଳ୍ପ ବ୍ୟବସ୍ଥା ପାଇଁ ରାଉରକେଲା ମହାନଗର ନିଗମକୁ ବିଶେଷ ସ୍ୱୀକୃତି ମିଳିଛି। ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ବିକାଶ ସହ ମହିଳା ସଶକ୍ତିକରଣ ଲାଗି ଯୋଜନା କରି ବିଶ୍ୱର 99 ଦେଶ ଏବଂ 630 ପ୍ରସ୍ତାବ ଭିତରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପାରିଛନ୍ତି ଭାରତର ଦୁଇ ପ୍ରମୁଖ ସହର। ପୁନେ ଏବଂ ଓଡ଼ିଶାର ରାଉରକେଲା ସିଟି ରହିଛି ଏହି ଲିଷ୍ଟରେ। ଏଭଳି ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଏକ ଅଭିନବ ପ୍ରକଳ୍ପ ଉପସ୍ଥାପନ କରି ବିଶେଷ ସ୍ୱୀକୃତି ହାସଲ କରିଥିବାରୁ ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଲୋକମାନଙ୍କ ପାଖରେ ଉତ୍ତମ କ୍ୱାଲିଟିର ଆପଣଙ୍କର ପନିପରିବା ହେଉ, ମାଛ ମାଂସ ହେଉ, ଯାହା ବି ହେଉ, ତାକୁ ଆମେ ପହଞ୍ଚାଇ ପାରିବା ଆଉ ଗୋଟେ ରିଜନେବୁଲ ଦରରେ। ତ ଏଇ ଆଇଡ଼ିଆଟି ଆମେ ପ୍ରପୋଜ୍ କରିଥିଲୁ। ଏଥିରେ ଆମ ପାର୍ଟନର କୋଏଲ ଫ୍ରେଶ ଗୋଟେ ଷ୍ଟାର୍ଟଅପ୍ ଅଛି, NIT ତରଫରୁ ସେମାନେ ପାର୍ଟିସିପେଟ କରିଥିଲେ ଏବଂ ତାଙ୍କର ଅଲରେଡ଼ି ଆମ ସହିତ MOU ଅଛି ଫର୍ ୱେଷ୍ଟ ମ୍ୟାନେଜମେଣ୍ଟ। ରାଉରକେଲା ମହାନଗର ନିଗମ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ସହରର ବିଭିନ୍ନ ସ୍ଥାନରେ ସୌରଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯିବ, ଫଳରେ ଚାଷୀ, ଛୋଟ ଛୋଟ ପରିବା ଏବଂ ଫଳ ବ୍ୟବସାୟୀମାନେ ନିଜର ସାମଗ୍ରୀର ସଂରକ୍ଷଣକୁ ନେଇ ଯେଉଁ ଅସୁବିଧା ଭୋଗୁଛନ୍ତି ତାହାର ସମାଧାନ ହୋଇପାରିବ। ଏହା ବ୍ୟତୀତ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରି ଲୋକଙ୍କ ଦୁଆର ମୁହଁରେ ତାଜା ପନିପରିବା ଓ ଫଳ ପହଞ୍ଚାଯିବ। ଏ ସମସ୍ତ କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପରିଚାଳନା କରିବେ। ଆମେ ଆଶା କରୁଛୁ କି ପରବର୍ତ୍ତୀ ଦିନରେ ଏଇ ଆଇଡ଼ିଆସ୍କୁ ନେଇକି ଆମେ ଆହୁରି କାମ କରିବା, ଆହୁରି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସମାନଙ୍କୁ ଏମ୍ପାୱାର କରିବା, ୱେଷ୍ଟ ମ୍ୟାନେଜମେଣ୍ଟକୁ ଆରମ୍ଭ କରିକି ଆମର କୋଲ୍ଡ ଚେନ୍ ପ୍ଲସ୍ ଆମର ଯେଉଁ ଭେଜିଟେବୁଲ ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ ଏ ପ୍ରୋସେସ୍କୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା, ତାହେଲେ ଏଇ ଯେଉଁ ପୋଷ୍ଟ କୋଭିଡ୍ ସିନାରିଓରେ ଆମେ ଇକୋନମିକୁ ରିଭାଇଭ୍ ବି କରିପାରିବା। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଚଳିତ ବର୍ଷ 99ଟି ଦେଶ ଭାଗ ନେଇଥିଲେ। କୋଭିଡ୍ ମହାମାରୀ ଭଳି ଏକ ଜଟିଳ ସମୟରେ ଅର୍ଥନୈତିକ ପୁନରୁଦ୍ଧାର ଏବଂ ସାମଗ୍ରିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ, ଜଳବାୟୁ ଓ ପରିବେଶ ତଥା ଉତ୍ତମ ଶାସନ ଓ ସମାନତା ଆଦି ବିଷୟକୁ ଆଧାର କରି ଆସିଥିବା 630ଟି ପ୍ରସ୍ତାବକୁ ନେଇ ଏହି ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରୁ ଅଭିନବ ତଥା ଉଦ୍ଭାବନଶୀଳ ପ୍ରକଳ୍ପ ପ୍ରସ୍ତାବ ଲାଗି ରାଉରକେଲା ସମେତ ବିଶ୍ୱର 50ଟି ସହର ଫାଇନାଲିଷ୍ଟ ହୋଇପାରିଛନ୍ତି। The report, Argus News.